ପରେ ଆଜି ବସଦିଆ ଯଦି ମୁଁ ଦେଖିଥାଏ ପ୍ରତାପ ଜେନା ସକାଶେ କି ଲବିଲି ପଟେଲଙ୍କ ସକାଶେ ମୋତେ ବସଦିଆ ଦିଶୁଥିଲା। ସେଥିପାଇଁ ତାଙ୍କ ପୁଅ ଅଙ୍କିତ ବାବୁଙ୍କୁ ମୋର ଯେତିକି କର୍ତ୍ତବ୍ୟ ମୁଁ ନିଶ୍ଚୟ ଭୋଟ ଦେବି। ଦୁଃଖର ସାଥୀ ହେଲା ଆମର ପ୍ରତାପ ଜେନା କି ତାଙ୍କ ପୁଅ ଅଙ୍କିତ ଜେନା। ଆମେ ଅଙ୍କିତ ଜେନା ହିଁ ଭୋଟ ହିଁ ଦେବୁ। ଶଙ୍ଖ ଚିହ୍ନରେ ଆମେ ଭୋଟ ଦେବୁ। ପୁଅ ଜିତିବ ମୁଁ ଶଙ୍ଖ ଚିହ୍ନରେ ଆମେ ସବୁ ମୋର ପୁଅକୁ ଭୋଟ ଦେବି। ଶଙ୍ଖ ଚିହ୍ନରେ ଭୋଟ ଦେବି। ଆଉ ଜେନା ପୁଅ ଉଡ଼ି ଉଡ଼ିକି ଯୋଡ଼ି ସଂଖ୍ୟାରେ ଆସିବ। ଅଙ୍କିତ ପ୍ରତାପ ଜେନାକୁ ଶଙ୍ଖ ଚିହ୍ନ ଅଙ୍କିତ ଜେନା ବହୁତ ଭୋଟରେ ଜିତିବ। ମା ମାନଙ୍କର ସୁଖରେ ଦୁଃଖରେ ଯିଏ ଠିଆ ହେଇଛନ୍ତି ସେ ହଉଛନ୍ତି ପ୍ରତାପ ଜେନା। ଏବେ ତାଙ୍କ ପୁଅ ଅଙ୍କିତ ଜେନା ଠିଆ ହେଇଛନ୍ତି। ଯେହେତୁ ଆମେ ସମସ୍ତେ ମା ମାନେ ମିଶି ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା। ମୁଁ ଆଗେ ଫୁଲ ଦଳରେ ଥିଲି। ଯେ ଫୁଲ ଥର ଗୋଟିଏ କଥା ସେ ଇଲେକ୍ସନ୍ ବେଳେ ଆସିବ ଆଉ ଭଲ ମନ୍ଦରେ ଚାଷୀ ମାନଙ୍କର ଦୁଃଖ ସୁଖରେ ସାମିଲ ହେବ ନାହିଁ। ତେଣୁ ଶଙ୍ଖ ଚିହ୍ନ ପ୍ରତାପ ପୁଅ ଠିଆ ହେଇଛନ୍ତି। ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇ ପ୍ରତାପଙ୍କ ପୁଅ ଠିଆ ହେଇଛନ୍ତି। ସେ ଯୁବ ନେତା ହେଇ ସେ ଆମ ପାଇଁ ଭଲ କିଛି କାମ କରିବା ପାଇଁ ଆମେମାନେ ଭାବିଛୁ। ଯେହେତୁ ତାଙ୍କୁ ଭୋଟ ଦେଇକରି ଆମେମାନେ ଜିତେଇବୁ। ଗାଁବାସୀ ଆମେ ଚାହୁଁଛୁ ଶଙ୍ଖ ଚିହ୍ନରେ ଭୋଟ ଦେବୁ। ପ୍ରତାପ ଜେନା ପୁଅ ଅଙ୍କିତ ବାବୁଙ୍କୁ ଶଙ୍ଖ ଚିହ୍ନରେ